कौन चलची की टिके आमर टिके चलची डांस सलणी हां हां डांस करी आसला त सेथि लागि टिके ओके बोले गेल लागुची ओहो हो आउ तुमको जो स्कूल सब लेखिबा कथा क्लास रो तमे लेखी देछ हां आ सेटा नै के आसो आ तमे वर्कशीट गुडा के नै के आसिलो मु डी कथा होची से पर्यंत हां जोडा सारी देछ नै के आसिलो। नमस्कार आपण माने को बहुत बहुत स्वागत आपण माने के चैनल सासु बहु अभियांशी को जेमती माने बहुत सारा आपण माने कर कमेंट्स आसी चल छी कि छुआ पिल्ला कर पाठ पढ़ा टॉपिक को लेगी तो महले की से टॉपिक रे मु एका कथा कहबाटा ठीक होबनी काहेकि ना मो छुआकर तो पाठ पढ़ा केवल मु एका हैंडल करनी वो मैक्सिमम जिनस हैंडल कर तो सेमती छुआ जो मानते पाठ पढ़ा मन दौन इनिशियली पाठ आरंभ कर मोमेंट रे केमती सब हैंडल करेंगे केमती पाठ पढ़ा फास्ट आरंभ करेंगे तो से सब जिनस आज आम कथा हाँ तो बो जेमती प्रिंसु आंशु इनिशियल पाठ पढ़ाटा के सब आरंभ करते कहीं बहुत सारा कमेंट्स मुझे देखी कि समस्त कनसर्न से बेस फास्ट पाठ पढ़ाटा के छुआर आरंभ करेंगे आदि आज किसी जन भी लिखिंट हैंड रईटिंग केमती हैंड रईटिंग इम्प्रूव कराव केमती छुआ तार मानते क्वेश्चन आंसर केमती प्रपरली लिखे ता सहित स्कूल जावा पूर्व कौन प्रिपेरेसन छुआ को आप प्रथम थर स्कूल जो छुआ जाऊँ कौन कौन प्रिपेरेसन करेंगे जब स्टाण्डार्ड वन टू रे पढ़ुच्छे तो कौ कौ जिनस देवे तार जमीक तार मानते एजुकेशनल इम्प्रुवमेंटा भल हम तो ये सब जिनस आज आम कथा तो फास्ट तो बो बत दिखा केमती से छुआ मान पाठ पढ़ा आरंभ कर तो आरंभ करनी से जिन से आरंभ कर सी आपण भल आईडिया पारे स्कूल को गला किसी जान ना तो कथा भी कही ना आते अन्य स्कूल पढ़ला कैप्टन हाई रे से फास्ट ए बी सी डी जो लिखेली मुखला कितु ताकू बसईवा पढ़ेवा भारी कष्ट से बस आसबू ये मत माने डाकिले आस बस पढ़ापी गोटे गिना तेल मालस कै तेल मालस कैक गला खाली गोटे मिनिट्रे गेला कर गोटे मिनिट्रे गेला कर मुझे गेला टा को पूरा मोर पाठ पढ़ा सरला शहटा जा मुझे गेला करू थी मो पढ़ाई अंशु मारी अंशु जेजे बस जेजे पढ़ाऊर लिखी पकला सब ना लिखुची जी बापा प्रिंसु जेजा पाक जाए प्रिंसु सब मो पाखे थाए टीम अलग अलग प्रिंसु हूँ बो टीम हंसु हम बापा टीम पूरा जो एबीसी लिखेली मत बहुत शीघ्र धरी जो भाया कही दिए मोर हिंडसी से बुझी पारे बहुत छोट बारंभ कर लिखे जो एबीसी जेड पर्यटन से लिखे सारा तापर जो कह लिखापी से मोटे लिखे कह तुम्हें लिखिले मुझे लिखी तो तार गोटे खाता मोर गोटे खाता सब बड़े थाए
ଆମେ ଆସିଲା ବେଳକୁ ଅଫିସରୁ ବୋଉ ତା ସାଙ୍ଗରେ ପାଠ ପଢୁଥିବ ବୋଉ କଣ ଲେଖୁଛନ୍ତି ଏବିସିଡି ବସେ ହଁ ଏବିସିଡି ୱାନ୍ ଟୁ ଯାହା ଲେଖା ସିଏ ଯାହା ଲେଖା ଆଗକୁ ଯାଇପାରିବନି ତାପରେ ଯେତେବେଳେ ୱାନ୍ ଟୁ ଲେଖିଲା ସେଭଳିଆ ପ୍ରତିଦିନ ମୋର ୱାନ୍ ଟୁ ଲେଖିଲେ କି ଥିଲା ଲେଖେ ସବୁବେଳେ ଆଉ ମୁଁ ତାକୁ ଅନ୍ୟ ବେଳେ ତ ସେ ଡାକିବନି ତାକୁ ସେ ମୋ ପାଖରେ ଶୁଏ ସେ ଶୋଇଲା ବେଳେ ମତେ କହିବ ଷ୍ଟୋରୀ କୁହ ମୁଁ କହିବି ମୁଁ ଯଦି ଷ୍ଟୋରୀ କହିବି ତୁମେ କଣିକା ଡାକିବ ଆଉ ସେ ହଁ କହିବ ମୁଁ ଗୋଟେ ଷ୍ଟୋରୀ ତାକୁ କହିବି ତାପରେ ସେ କଣିକା ଯେତିକି ଶିଖିଥିବ ତାପରେ ମୁଁ କଣ କରିବି ଆଉ ଆପଣ ମାନେ ବି ଶୋଇଲା ବେଳେ ପିଲାମାନଙ୍କୁ ଡକାନ୍ତୁ ଟେବୁଲ ସେ ସମୟଟା ବହୁତ ମାନେ ଠିକ ସମୟ ଡାକିବାର ଅନ୍ୟ ବେଳେ ପିଲା ଡାକିବାକୁ ରାଜି ହବନି କିନ୍ତୁ ଶୋଇଲା ବେଳେ ସେ ଆପଣଙ୍କ ପାଖରେ ଶୋଇଥିବ ଆଉ ସେ ଡାକେ ବୋଲି କହିଲେ ବୁଲେଇକି ଡକେଇବେ ତାକୁ ଆମେ ତୁମର ବିଷୟରେ ହିଁ କଥା ହଉଛୁ ଆଉ ତାପରେ ଛୋଟ ଛୋଟ ମ୍ୟାଥ ଯେମିତି ବୋଉ ତାକୁ ମୁହେଁରେ ମୁହେଁରେ ପଚାରନ୍ତି ତାପରେ ମୋର ଅଭ୍ୟାସ ଅଛି ମୋ ପିଲାମାନଙ୍କୁ ପଚାରିବା ଆମେ ଯେତିକି ନ ଲାଗିଥିଲୁ ତା ପଛରେ ତାର ସେ ଯୋଉ ପ୍ଲୁଗ ଗେମ୍ ଆପଣଙ୍କୁ ଦେଖେଇଥିଲି ସେ ପ୍ଲୁଗରେ ସେ ବହୁତ ଭଲ ୱାର୍ଡ ବନେଇବା ସବୁ ଶିଖିଲା ଆଉ ଗୋଟେ ଯୋଉ ମ୍ୟାଥ ପାଇଁ କି ନମ୍ବର ବ୍ଲକ୍ସରେ ସେ ମ୍ୟାଥ ଶିଖିଗଲା ଆଉ ତା ସହିତ ପ୍ରିନ୍ସୁ ସହିତ ହିଁ ମିଶି ମିଶି ସେ ଇଂଲିଶ କହିବା ଶିଖିଗଲା କାହିଁକି ନା ଆମେ ଯେତେ ଓଡ଼ିଆ କହିଲେ ବି ସେ ତା କଥାକୁ ବେଶୀ କ୍ୟାପଚର କଲା ତ ବହୁତ ଜଲ୍ଦି ସେ ଇଂଲିଶ କ୍ୟାପଚର କଲା କାରଣ ପ୍ରିନ୍ସୁ ତା ସହିତ ଇଂଲିଶରେ ହିଁ କଥା ହୁଏ ତ ସିଏ ଜଲ୍ଦି ଶିଖିଗଲା ଆଉ ସେ ଯେତେବେଳେ ବୁଝୁନି ଓଡ଼ିଆଟା କହିଲା ବେଳକୁ ତ ଆମେ ମାନେ ଜବରଦସ୍ତି କରିବା ଅପେକ୍ଷା ବେଟର ହଉଛି ସେ ଯୋଉଟା କହୁଛି କହିଯାଉ ତାପରେ ବି ଆମେ ବୋଉ ତ ତା ସହିତ ଓଡ଼ିଆରେ ହିଁ କଥା ହୁଅନ୍ତି ବାପା ଦି ଜଣଙ୍କ ସହିତ ଇଂଲିଶରେ ହିଁ କଥା ହୁଅନ୍ତି କାହିଁକି ନା ବାପା ଚାହାନ୍ତି କି ଏମାନଙ୍କ ଫ୍ଲୁଏନ୍ସି ଛୋଟ ବେଳରୁ ଆସିଯାଉ ତ ସେମାନଙ୍କୁ ଶିଖେଇବାରେ ବାପାଙ୍କ ହାତଟା ଅଧିକ କାରଣ ଆମେ ମାନେ ତ ଘରେ ରହୁନଥିଲୁ ନା ତ ବାପା ତାଙ୍କୁ ଫାର୍ଷ୍ଟ ସ୍କୁଲ ଗଲା ବେଳକୁ ଏଠି ତ ଯାହା ବି ହେଲେ ଇଂଲିଶରେ ହିଁ କଥା କହିବେ ଆଉ ତୁମେ ଯଦି ଲୋକାଲ ଲାଙ୍ଗୁଏଜରେ କଥା କହିଲ ଟିଚର୍ସ ମାନେ ବି ବୁଝିବେନି ନା ତମେ କଣ କମ୍ୟୁନିକେଟ୍ କରିବାକୁ ଚାହୁଁଛ ତ ଛୁଆଙ୍କୁ ତମେ ଆଗରୁ ଇଂଲିଶ ଟ୍ରେନ୍ କରିକି ପଠାଇବାକୁ ପଡେ ଯୋଉ ଜାଗାରେ ଯେମିତି ଯୋଉମାନେ ଭଉଣୀ ମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ ଏଇ ଡିଫିକଲ୍ଟିଟା ଫାର୍ଷ୍ଟ ଛୁଆଙ୍କର ହୁଏ ସ୍କୁଲରେ ଶୁଶୁ ଲାଗିଲେ କହିପାରୁନଥିବେ ଭୋକ ଲାଗିଲେ କହିପାରୁନଥିବେ କଣ ଗୋଟେ କିଏ ମାରିଲା ବି କହିପାରୁନଥିବେ ହଁ ଖାଲି କାନ୍ଦିବେ କାରଣ ସେମାନେ ଶିଖିନଥିବେ ଲୋକାଲ ଲାଙ୍ଗୁଏଜରେ ମାନେ ଲୋକାଲ ଲାଙ୍ଗୁଏଜ ଛଡ଼ା ଆଉ କିଛି ଶିଖିନଥିବେ ତ ଟିକେ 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 ବେସିକ ଜିନିଷ ଜାଣିଥିବେ ଆଟଲିଷ୍ଟ ରେସ୍ପଣ୍ଡ କରିପାରିବେ ଆଜିକାଲି ଛୁଆ ରାଇମ୍ସ ଦେଖି ଦେଖିକି ଷ୍ଟୋରୀ ଦେଖି ଦେଖିକି ବହୁତ ଜିନିଷ ଶିଖି ଯାଉଛନ୍ତି କିନ୍ତୁ ଅଂଶୁର ଟିକେ ଆଦତ ହେଇଛି କମ୍ପ୍ୟୁଟରରେ ଲେଖିବା ଦେଖି ଦେଖି ସେ ସିଏ ବି ସେ ରାଇଟିଂ ଶିଖିଲା ତ ଏମିତି ଥିଲା ବେସିକ ପାଠପଢା ଯୋଉ ଗୁଡାକ ମାନେ ଛୁଆମାନେ ଯିବା ପୂର୍ବରୁ ତ ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣମାନଙ୍କର ଯୋଉଟା ବେସିକାଲି କ୍ୱେଶ୍ଚିନ୍ ରହିଛି ପିଲାଙ୍କର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭମେଣ୍ଟ ଆଉ ଛୁଆ ଯେତେବେଳେ ଷ୍ଟାଣ୍ଡାର୍ଡ ୱାନ୍ ଟୁରେ ଅଛନ୍ତି ଆଉ ସ୍କୁଲ ଯାଉଛନ୍ତି ତ କେଉଁ କେଉଁ ଜିନିଷ ତାଙ୍କର ଧ୍ୟାନ ନେବେ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେମିତି ଏଇ ନୋଟବୁକ୍ଟା ଦେଖିଲେ ମୋତେ ଗୋଟେ ସବୁଠାରୁ ବଡ ଜିନିଷ ମାଆର ପେସେନ୍ସ ରହିବା ଦରକାର ହଁ ସେଇଟା ସତ ପିଲାଙ୍କୁ ପାଠ ପଢେଇବା ପାଇଁ ଯିଏ ବି ପଢଉଛନ୍ତି ମାଆ ହୁଅନ୍ତୁ କି ଜେଜେମା ହୁଅନ୍ତୁ ଯିଏ ପଢଉଛନ୍ତି ତାଙ୍କର ପେସେନ୍ସ ବହୁତ ରହିବା ଦରକାର କାହିଁକି ନା ଛୋଟ ପିଲା ପିଲାକୁ ମାରିବେନି ମାଡୁଆ ହେଇଯିବେ ଆମର ମାଡଗୋଳ କେବେ ଆଜି ପର୍ଯ୍ୟନ୍ତ ହେଇନି ଆଜି ପର୍ଯ୍ୟନ୍ତ ମାଡ ଶିଖାଇ ଅଯଥା ଜିନିଷରେ ଏଇସବୁ ମାଡଗୋଳ ଖାଇକିରି ଛୁଆ ନା ଏତେ ମାଡ ହେଇଯିବେ ତାଙ୍କୁ ଯେତେବେଳେ ଯାହା ପ୍ରତ୍ୟେକ କଥାରେ ପିଟିବାକୁ ପଡିବ ସେ କଥା କରିବେ ପିଲା ଦୁଷ୍ଟ ହୁଅନ୍ତି କିନ୍ତୁ ପେସେନ୍ସ ର ସହିତ ହ୍ୟାଣ୍ଡେଲ କରିବା ଯଦି ମାରିଦବା ନା ତାଙ୍କର ଆଦତ ହେଇଯିବ ମାଡଟା ତ ଖାଇବୁ ଏତିକି ତ କାଟିବ ଆଉ କଣ ତ ଆଦତ ହେଇଯିବ ପ୍ରିନ୍ସୁ ଏତେ ହଇରାଣ କରୁଛି ଆପଣଙ୍କୁ ଆପଣ ବହୁତ ପେସେନ୍ସ ନେଇ ତାକୁ ପଢଉଛନ୍ତି ପଢାରେ ପେସେନ୍ସ ରଖିବା ଦରକାର
ପଢ଼ାରେ ପେସେନ୍ସ ନ ରହିଲେ ପିଲାଙ୍କୁ ପଢ଼ି ପାରିବନି। ହଉ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ମାନେ ଗୋଟେ ଛୋଟ ଆଦତ ଯୋଉଟା ମୁଁ ଷ୍ଟାର୍ଟ କରିଛି କି ପିଲାର ସ୍କୁଲରେ କଣ ପଢା ହେଲା ସେଟା ତ ହୋମୱାର୍କ ଯେମିତି ମୁଁ ଆପଣମାନଙ୍କୁ କହିଛି ତାର ଆପ୍ସରେ ଆସେ, ତ ସେଥିରୁ ଆମେ ଜାଣିଯାଉ ତାର ହୋମୱାର୍କ କଣ ଆସିଛି। ତ ସେଇ ହିସାବରେ ମୁଁ ତାକୁ ହୋମୱାର୍କ କରାଏ ସନ୍ଧ୍ୟାବେଳେ ବସିକି। ଆଗରୁ ତା ରୁଟିନ୍ ଟିକେ ଅଲଗା ଥିଲା, ଏବେ ହୋମୱାର୍କ ପାଇଁକି ତାକୁ ସ୍ପେସିଫିକାଲି ସନ୍ଧ୍ୟାବେଳ ଟାଇମ୍ଟା ସ୍ପେଣ୍ଡ କରୁଛି। ତ ସେଇ ଯେମିତି ହୋମୱାର୍କ କ'ଣ ଦିଆ ହେଇଛି ସେଟା ଠିକ୍ ଅଛି, ମୋତେ ଆଇଡିଆ ମିଳିଗଲା, ବଟ୍ ପଢା କ'ଣ ହେଇଛି ପିଲା ସବୁ ଯଦି ଆପଣ ହଠାତ୍ ପଚାରିବେ କ'ଣ ହେଇଛି ବୋଲି ସେ ମନେ ରଖିପାରିବନି। ପ୍ରିନ୍ସୁ ଯେଉଁ ଟାଇମ୍ରେ ବସ୍ରେ ଟ୍ରାଭେଲ୍ କରେ ମୁଁ ତା ସହିତ ଏଇ ଡାଇରୀଟା ଦେଇଥାଏ। ତ ସେଇ ଡାଇରୀରେ କ'ଣ କରିଛି, ଏବେ ଆଗରୁ ସେ ତାର ନିଜର ଆଡ଼ୁ ସାଡ଼ୁ ଲେଖୁଥିଲା, ବଟ୍ ଏବେ ମୁଁ ତାକୁ ଷ୍ଟାର୍ଟ କରିଛି ଗୋଟେ ଆଦତ କି ଏଇ ଯୋଉ ସ୍କୁଲରେ ପହଞ୍ଚିଲ ଆଉ କ'ଣ କ'ଣ ତା ପରଠୁ ହେଲା, ଯେମିତି ଆଟେଣ୍ଡାନ୍ସ ହେଲା, ସର୍କଲ୍ ଟାଇମ୍ ହେଲା, ୟୋଗା ହେଲା, ତାପରେ ସ୍ନାକ୍ସ ହେଲା, ତାପରେ ସେଠୁ ସେମାନେ ମ୍ୟାଥ୍ରେ କ'ଣ ପଢ଼ିଲେ, ଲଞ୍ଚ ଟାଇମ୍ ହେଲା, ପୁଣି ଷ୍ଟେମ୍ରେ କ'ଣ ପଢ଼ିଲେ, ଗେମ୍ସ କ'ଣ ଖେଳିଲେ, କମ୍ପ୍ୟୁଟରରେ କ'ଣ ଶିଖିଲେ। ତ ଇଏ ସବୁ ଜିନିଷ ମୁଁ ଆପଣଙ୍କୁ ଏଇଟାର କ୍ଲୋଜ୍ ଲୁକ୍ ବି ଦେଇଦେବି, ଏଥିରେ କ'ଣ କ'ଣ ସବୁ ହୁଏ ସେ ସବୁ କିଛି ନୋଟ୍ ଡାଉନ୍ କରେ। ତ ଯେମିତି ଏଭ୍ରି ଡେ ସେ ନୋଟ୍ ଡାଉନ୍ କରିକି ନେଇକି ଆସେ କି କ'ଣ କ'ଣ ସେଥିରେ ସବୁ ହେଇଛି ଆଉ କ୍ଲାସ୍ରେ କ'ଣ ହେଇଛି। ତ ମୋତେ ଗୋଟେ ବ୍ରିଫ୍ ଆଇଡିଆ ମିଳିଗଲା କି ଆଜି କ୍ଲାସ୍ରେ ତାକୁ ଏଇ ସବଜେକ୍ଟ ଉପରେ ପାଠ ପଢା ହେଇଛି, ଆଜି ଏଇ ଏଇ ସବଜେକ୍ଟ ଟଚ୍ କରାହେଇଛି। ତ ପିଲାକୁ ହଠାତ୍ ଆପଣ ପଚାରିବେ ଯେ ତାଙ୍କ ମନେ ନ ପଡ଼ିବନି, କିନ୍ତୁ ସ୍କୁଲ ସରିଲା ମାନେ ତାକୁ ଗୋଟେ ଛୋଟ ଖାତାରେ ଦେଇଦେଇଥିବେ, କ'ଣ ଗୋଟେ ଦେଇଦେଇଥିବେ, ଗୋଟେ ଆଦତ ଷ୍ଟାର୍ଟ କରିଦେବେ କ'ଣ କ'ଣ ପଢା ହେଇଥିଲା, କେଉଁ କେଉଁ ପିରିୟଡ୍ସରେ ତୁ ଏଣ୍ଟ୍ରି କରିବାରୁ ଏକ୍ଜିଟ୍ କରିବା ପର୍ଯ୍ୟନ୍ତ କ'ଣ କ'ଣ ହେଇଥିଲା, ତୁ ଗୋଟେ ସର୍ଟ ଫର୍ମରେ ଲେଖିକିରି ଘରକୁ ନେଇକି ପଳାଇ ଆସିବୁ। ତ ସେଥିରେ ଆପଣଙ୍କୁ ଆଇଡିଆ ଲାଗିଯିବ କି ଛୁଆ ଆଜି କ'ଣ କ'ଣ କରିଛି ଦିନ ଭିତରେ, କେଉଁ ଜିନିଷ ଲର୍ଣ୍ଣିଂ ମିଳିଛି, କେଉଁ ଜିନିଷ ତାକୁ ଶିଖିବାକୁ ମିଳିଲାନି, କେଉଁଥିରେ ଡାଉଟ୍ ରହିଲା, ସବୁ ଜିନିଷ ଆପଣଙ୍କୁ ଗୋଟେ ଆଇଡିଆ ମିଳିଗଲା। ତାପରେ ସନ୍ଧ୍ୟାବେଳେ ନିହାତି ଟ୍ରାଏ କରନ୍ତୁ, ସବୁ ମାଆ ମାନେ ବହୁତ ଟ୍ରାଏ କରନ୍ତି ଟାଇମ୍ ବାହାର କରିକି ଟିକେ ଛୁଆଙ୍କ ପାଖରେ ବସିବା ପାଇଁ। ତ ପାଠପଢା ଅଲଗା, ବାକି ଜିନିଷ ଏଇ ଯୋଉ ଜିନିଷଟା ଆପଣଙ୍କୁ କହିଲି ଏଇଟା ଜାଣିଲେ ଆପଣ ଜାଣିଗଲେ ଛୁଆ କ'ଣ ପାଠ ପଢ଼ିଲା କ'ଣ ନ କଲା। ତାପରେ ସେକେଣ୍ଡ ଜିନିଷ ହେଉଛି ହ୍ୟାଣ୍ଡ ରାଇଟିଂ, ଏଇ ଷ୍ଟାଣ୍ଡାର୍ଡ ମାନେ K1 K2 ଷ୍ଟାଣ୍ଡାର୍ଡ 1-2 ଭିତରେ ହ୍ୟାଣ୍ଡ ରାଇଟିଂ ଯାହା ରହିବ ସେଇଟା ହିଁ କଣ୍ଟିନ୍ୟୁଡ୍ ରହିବ, ସେ ଆଉ କେବେ ଚେଞ୍ଜ ହେବନି। ତ ସେଥିପାଇଁକା ଏଇ ଟାଇମ୍ରେ ହିଁ ହ୍ୟାଣ୍ଡ ରାଇଟିଂ ପ୍ରତି ଧ୍ୟାନ ଦେବାର ବହୁତ ଜରୁରୀ ଅଛି। ତ ସେଥିପାଇଁ ଆମେ କ'ଣ କରିଥିଲୁ, ଯେମିତି ପ୍ରିନ୍ସିପୁ ମୁଁ କର୍ସିପ୍ ଶିଖେଇବା ଷ୍ଟାର୍ଟ କରିଥିଲି, ହଁ ଏଇଟା ତାର ମାନେ ଇଂଲିଶର ନୋଟ୍ବୁକ୍ ଯୋଉଟା ସେ ଲେଖେ, ମୁଁ ଆପଣଙ୍କୁ କ୍ଲୋଜ୍ ଲୁକ୍ଟା ବି ଦେଇଦେବି ଆର। ତ ଏଇଟା ସେ ଲେଖେ ନର୍ମାଲି କ୍ଲାସ୍ରେ ଯୋଉଗୁଡ଼ାକ ହୁଏ, ହଁ ଏଗୁଡ଼ା ସବୁ ସେ କ୍ଲାସ୍ରେ ମୁଁ ଆପଣଙ୍କୁ କ୍ଲୋଜ୍ ଲୁକ୍ ଦେଇଦେବି କ'ଣ କେମିତି ପଢା ସେ ଲେଖେ ସେସବୁ। ତ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଆମେ କର୍ସିପ୍ର ବହୁତ ସାରା ବୁକ୍ସ ମଗେଇଥିଲୁ ଯୋଉଗୁଡ଼ାକ କି ସେ ପ୍ରାକ୍ଟିସ୍ କରିଥିଲା। ତ ଆପଣ ଯଦି ନର୍ମାଲ୍ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ଛୁଆକୁ ତ ନର୍ମାଲ୍ କରିପାରିବେ, ଯଦି କର୍ସିପ୍ କରିବାକୁ ଚାହୁଁଛନ୍ତି ତ କର୍ସିପ୍ କରିପାରିବେ। ଯୋଉ ପ୍ରକାରର ହ୍ୟାଣ୍ଡ ରାଇଟିଂ ବି ଆପଣ କରିବାକୁ ଚାହୁଁଛନ୍ତି ଛୁଆକୁ, ମାନେ 10-15 ମିନିଟ୍ ଟାଇମ୍ ସ୍ପେଣ୍ଡ କରି ତା ସହିତ ବସନ୍ତୁ ଆଉ ତାକୁ ପ୍ରାକ୍ଟିସ୍ କରନ୍ତୁ। ମେବି ସେ ଲେଟର୍ ଚିହ୍ନିଛି, ଲେଟର୍ ଲେଖିପାରୁଛି, କିନ୍ତୁ ଭଲସେ ଯଦି ପ୍ରାକ୍ଟିସ୍ ନ କରିଥିବ ତ ସେ ଜିନିଷ ତାକୁ ଶିଖିବା ଭାରି କଷ୍ଟ ହେବ। ତ ପ୍ରିନ୍ସ ନର୍ମାଲ୍ ଲେଟର୍ ସେ ଲେଖୁଥିଲା, ତାକୁ କର୍ସିପ୍କୁ ଆମେ ଯେତେବେଳେ ସୁଇଚ୍ କଲୁ ତ ତାର ସବୁ ନୋଟ୍ବୁକ୍ ମିଳେ ନା କର୍ସିପ୍ ରାଇଟିଂର, ଆର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ତ ଲେଟର୍ରୁ ନେଇକି ଷ୍ଟାର୍ଟ କରିବେ ପୁରା ୱାର୍ଡ଼ ସେଣ୍ଟେନ୍ସ, ତ ସବୁକିଛି ଧୀରେ ଧୀରେ ସେ ଶିଖିଯିବ। ତ ଏବେ ତାର ମାନେ ଅଲମୋଷ୍ଟ ହେଇଗଲାଣି କର୍ସିପ୍, ତ ଟିକେ ଟିକେ ଖାଲି ଯାହା ରହୁଛି ତାକୁ ଟିକେ ମୁଁ ବତେଇଦେଲେ ହେଇଯାଏ। ତ ଏଇଟା ହେଲା ସେକେଣ୍ଡ ୱାର୍କ ଯୋଉଟା ମୁଁ କରାଏ। ଆସିଲା ପରେ ହୋମୱାର୍କ ମୁଁ ତାକୁ ଏକା ଛାଡ଼ି ଦିଏ କରିବା ପାଇଁ, ହୋମୱାର୍କ ପାଇଁ ମୁଁ ବସେନି ତା ସହିତ, କାହିଁକିନା ସିଏ ଯଦି କନସେପ୍ଟ ବୁଝିଛି, ତାକୁ ଯଦି ମୁଁ ଆଇଡିଆ ଦେଇଦେଲି କି ତତେ ଏଇଆ କରିବାର ଅଛି ତାହେଲେ ସେ ନିଜେ କରିବ, ମୁଁ ଯଦି ବସିକି ତାକୁ ଲାଇନ୍ ବାଇ ଲାଇନ୍ ବତେଇବି ତାର ଆଦତ ବନିଯିବ। ସେ ସ୍କୁଲରେ ବି ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ ନା, ସେ ଚାହିଁବ ମୋ ପାଖରେ ଜଣେ କେହି ରହିକି ବତାଉ। ତ ସେଇଟା ମୁଁ କେବେ କରାଏ ନା ବସେଇକିରି, ମୁଁ ସେ କରିସାରିଲା ପରେ ମୁଁ ଭେରିଫାଏ କରିଦିଏ ଥରଟେ, ନହେଲେ କୁହେ ଟିଚର୍ଙ୍କୁ ଭେରିଫାଏ କରା। କିନ୍ତୁ ତା ହ୍ୟାଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି ଏଇଟା ଇଭିନିଂ ଟାଇମ୍ ଆଉ ପ୍ରିନ୍ସିର ହୋମୱାର୍କ ଆସିଯାଇଛି, ତ ତାଙ୍କର ଅନଲାଇନ୍ ଅପଲୋଡ଼୍ ହୋଇଯାଏ କି କ'ଣ ହୋମୱାର୍କ ପିଲାଙ୍କୁ କରେଇକି ଆଣିବ। ତ ଆଜି ତାକୁ ସେ ଯେମିତି ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛି ଆଉ ଆଜି ତାଙ୍କର କନସେପ୍ଟ ପଢ଼ିଛନ୍ତି ନାଉନ୍ ଆଣ୍ଡ ଆଡ଼ଜେକ୍ଟିଭ୍ସ, ଯେଉଁଟା ନାଉନ୍ଟା ରିଭିଜନ୍ ଥିଲା ଆଉ ଆଡ଼ଜେକ୍ଟିଭ୍ଟା ତାଙ୍କୁ ପଢ଼ିଛନ୍ତି ନୂଆ। ତ ତାର ହୋମୱାର୍କରେ ଆସିଛି କି ତମ ଫେଭରେଟ୍ ଟଏ ଉପରେ ଗୋଟେ କିଛି କମ୍ପ୍ରେନ୍ସନ୍ ଲେଖ, କିଛି 5 lines ଲେଖ ୟୁଜିଂ ଅଲ୍ ଆଡ଼ଜେକ୍ଟିଭ୍ସ। ତ ମୁଁ ଆପଣଙ୍କୁ ଦେଖୁଛି ପ୍ରିନ୍ସି କେମିତି ଭାବରେ ତାର ହୋମୱାର୍କ କରେ।
ତ ସେ ତାର ଆଇଡ଼ିଆ ନେଇନେଲା କି କ'ଣ ତାକୁ ଲେଖିବାର ଅଛି, ଫାର୍ଷ୍ଟ ଥିଙ୍କିଂ କରିନେଲା ଆଉ ତାପରେ ସେ ଷ୍ଟାର୍ଟ କଲା ତାର ହୋମୱାର୍କ କରିବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ଲେଖୁଛି। ଦେଖନ୍ତୁ ସେ ଯେମିତି ଷ୍ଟାର୍ଟ କଲା ତାର ଫାର୍ଷ୍ଟ ସେଣ୍ଟେନ୍ସ, ମାଇ ଫେଭରେଟ୍ ଟଏ ଇଜ୍ ଦ ସବଜେକ୍ଟ। ତ बाबा कौन कौन लिखे छ कहे थे। माय फेवरेट टॉय इज बारबी, शी हैज वेरी स्मूथ हेयर, शी लव्स हॉट फूड लिखी भी है। पिलांकटा सब बड़े टॉपिक दे के लिखवा कहले तंकर आदत हो जाए कि तंको कौन लिखिवार छ। शी इज वेरी काइंड। ସେଣ୍ଟେନ୍ସର ଷ୍ଟାର୍ଟିଂ ବେବି, ତୁମେ ବିଗ୍ ଲେଟର୍ ଲେଖିଛ ତ? ହଁ, ମୁଁ ସବୁବେଳେ ବିଗ୍ ଲେଟର୍ ଲେଖେ। ତାପରେ ଆମକୁ ସ୍କୁଲ ଆଜି ପଢ଼େଇଥିଲେ ବି ତାକୁ ମିଶିକି ନାଉନ୍ସେ। ଓକେ, ଲେଖ, ଜଲ୍ଦି ଜଲ୍ଦି ଫିନିଶ୍ କର। ଆମକୁ ଅମା ବି ପଢ଼େଇଥିଲେ, ବହୁତ ଜିନିଷ ପଢ଼େଇଥିଲେ। ଓକେ, ଆଉ କିଛି ନା। ହ୍ୟାଣ୍ଡରାଇଟିଂଟା ମୁଁ ଚେକ୍ କରେ, ବିକଜ୍ ବହୁତ ଲମ୍ବା ଟାଇମ୍ ନଥାଏ, ଘଣ୍ଟାଟେ ଟାଇମ୍ ଭିତରେ ଏକ ହ୍ୟାଣ୍ଡରାଇଟିଂ ଚେକ୍ କରେ। ସେକେଣ୍ଡ କ'ଣ କ'ଣ ପଢ଼ା ହେଇଛି, କ'ଣ କ'ଣ ଡିସ୍କସ୍ ହେଇଛି, କନସେପ୍ଟ କ'ଣ ବୁଝା ହେଇଛି, ସେଇ ଜିନିଷ ଆମେ ଡିସ୍କସ୍ କରୁ। ଆଉ ତା ସହିତ ଆପଣମାନଙ୍କୁ କହିଥିଲି ନା, ୱାର୍କସିଟ୍ କେତେ ଗୁଡ଼ାକ ଆମେ କରୁ, ମାନେ ତା ସହିତ ବସିକି ୱାର୍କସିଟ୍ ଗୁଡ଼ା କରେ, ଯେଉଁଟା ଗ୍ଲୋବାଲ୍ ଶିକ୍ଷାର ଆପଣଙ୍କୁ ଆରଥରକ ବି ମୁଁ ଦେଖାଇଥିଲି ଆଇ ଥିଙ୍କ, ଯାହାର ମ୍ୟାଥମେଟିକ୍ସ ଆସେ, କେୟୁଡବ୍ଲୁ ଆସେ, ଇଂଲିଶ ଆସେ। ତାର କିଛି କିଛି ୱାର୍କସିଟ୍ ଯେମିତି ଦୁଇ ତିନିଟା ବସିକି ମୁଁ ତାକୁ କରାଏ। ସେଟା କ'ଣ ନା, କ୍ୱେଶ୍ଚିନ୍ ଗୁଡ଼ା ଖାଲି ଅଛି, ତ ସିଏ ଯାହା କନସେପ୍ଟ ପଢ଼ିକି ଆସିଛି ମୁଁ ସେଇ ଉପରେ ବାହାର କରିକି ଦୁଇଟା ୱାର୍କସିଟ୍ ତାକୁ ଦେଇଦେଲି, ସେ ପ୍ରାକ୍ଟିସ୍ କଲା। ସେ ଯଦି ମୋ ସାମ୍ନାରେ ଠିକ୍ ସେ କରିଦେଲା ତ ମୁଁ ଜାଣିଲି କି ସେ ସେ କନସେପ୍ଟଟାକୁ ଭଲସେ ବୁଝିଛି, ଆଉ ମୋତେ ବସିକି ତାକୁ ବାରମ୍ବାର ବାରମ୍ବାର ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ। ତ ଏଇ ୱାର୍କସିଟ୍ର ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯେଉଁଟା ଆପଣ ଦେଖିପାରିବେ କି କେମିତି ଭାବରେ ଛୁଆଙ୍କୁ କରେଇବେ। ଆଉ ବହୁତ ଭଲ ସେମିତି ଅଛି, ମାନେ ଆପଣ ଯଦି ଆଉ କେଉଁ ବି ସାଇଟ୍ର ମିଳିବ ଆପଣଙ୍କୁ ୱାର୍କସିଟ୍, ଛୁଆଙ୍କୁ ୱାର୍କସିଟ୍ କରାନ୍ତୁ। ମାନେ ସ୍କୁଲର ବୁକ୍ କ୍ୱେଶ୍ଚିନ୍ ଆନ୍ସର ଅପେକ୍ଷା ୱାର୍କସିଟ୍ କରେଇଲେ ନା ତାଙ୍କ କନସେପ୍ଟ କେତେ କ୍ଲିଅର ଅଛି ଆପଣ ଜାଣିଦେବେ। ଏନ୍ଭାୟରମେଣ୍ଟ ଉପରେ ପଢ଼େଇଛନ୍ତି ତ ତା ଉପରେ ଗୋଟେ ୱାର୍କସିଟ୍ ଦେଇଦେବେ ତାକୁ କରିବା ପାଇଁ, ସେ କେତିକି ବୁଝିଛି ସେ ଜିନିଷ ଆପଣଙ୍କୁ ଆଇଡିଆ ଲାଗିଯିବ। ତ ଏଇଟା ମୋଷ୍ଟଲି ରହେ ତାର ସନ୍ଧ୍ୟାବେଳର ପଢ଼ା ରୁଟିନ୍। ଆଉ ତାପରେ ସେ ବସିକି ଯେତେକ କ୍ୱେଶ୍ଚିନ୍ ଆନ୍ସର ସ୍କୁଲରୁ ଦେଇଥିବେ କି ଯାହା ଯାହା ହୋମୱାର୍କ ଦେଇଥିବେ ସେ ବସି କରେ, ଆଉ ଏଇଟା ଥାଏ ତାର କମ୍ପ୍ଲିଟଲି ସନ୍ଧ୍ୟାବେଳର ରୁଟିନ୍। ଆଉ କ'ଣ, ଆଉ ଅଂଶୁ ତ ତାର ପଢାପଢି ଏମିତି ଏତେ ଷ୍ଟ୍ରିକ୍ଟଲି ହେଇନି, ସିଏ ତାର ମଜା ମସ୍ତି ବସିକି ଜେଜେଙ୍କ ସହିତ ଏବିସିଡି ଟିକେ ଲେଖେ, ସେ ଭିଡିଓଟା ବି ମୁଁ ଆପଣଙ୍କ ପାଇଁ ନମ୍ବର ବ୍ଲକ୍ କରେ। ହଁ, ସେଇସବୁ ଟାଇମ୍ ପାସ୍ ଡାକିଯିବ, ଆଉ କମ୍ପ୍ୟୁଟରରେ ଲେଖିଦବ, 100% ଲେଖିଦବ। ଆଉ ବସ୍ରେ 1-2 ଗଇ ଜଲ୍ଦି ଲେଖି ଦଉଛି, ଏମିତି ସେ ଲେଖି ଶିଖିନି କିନ୍ତୁ କମ୍ପ୍ୟୁଟରରେ ଲେଖିଦବ, କ୍ୟାଟ ବ୍ୟାଟ ଆପେଲ ସେସବୁ ଲେଖି ଦଉଛି, ଲେଖିବା ଟିକେ ଟିକେ ଶିଖିଛି। ଏଠି ସବୁ କ'ଣ ନା, K1 K2 ତମକୁ ପ୍ରେଜେଣ୍ଟ କରିବା ପାଇଁ କହନ୍ତି। ଆଜିକାଲି ସବୁ ଇଂଲିଶ ମିଡିୟମ ସ୍କୁଲର ମଡେଲ ସେଇଆ, CBSE ହଉ କି ICSE ହଉ, ତ ସମସ୍ତଙ୍କର ପ୍ରାୟ ମଡେଲ ରହୁଛି କି ଛୁଆମାନଙ୍କୁ ଯେତିକି ଲେଖିବା ତାଠୁ କହିବାଟା ଅଧିକ ଶିଖଉଛନ୍ତି। ତ ସେଥିପାଇଁ ନା ଗୋଟେ ନର୍ମାଲ ଇଣ୍ଟ୍ରୋଡକ୍ସନ୍ ଠାରୁ ଆରମ୍ଭ କରିକି ସେମାନଙ୍କୁ ଶିଖାନ୍ତୁ। ତ ମୁଁ ଗୋଟେ ବେସିକ ଏକ୍ସାମ୍ପଲ ବାବା ଦେଇପାରିବ ତମେ, କେମିତି ନିଜର ଇଣ୍ଟ୍ରୋଡକ୍ସନ କହିବେ ଯେଉଁମାନେ ଫାର୍ଷ୍ଟ ସ୍କୁଲ ଯାଉଛନ୍ତି, ମାନେ ଭାବ ଷ୍ଟାଣ୍ଡାର୍ଡ K1 K2 କି ଷ୍ଟାଣ୍ଡାର୍ଡ 1, ସେମାନେ କେମିତି ଇଣ୍ଟ୍ରୋଡକ୍ସନ। ହଁ, ତମେ ଭାବ, ତମେ ଯେମିତି ଭାବ ତମ ଷ୍ଟାଣ୍ଡାର୍ଡ ହିସାବରେ ତମେ ଗୋଟେ ନିଜର ଏକ୍ସାମ୍ପଲଟେ କହିଦିଅ, ଠିକ ଅଛି, ଠିଆ ହେଇକି ଦରକାର ନା। ହଁ, ସେମିତି ଇଂଲିଶରେ ହିଁ କହିଦିଅ। Hi, my name is Priyaji Mishra. My age is 7 and I read in Capstone High at grade 2. And I have a sweet family. They are mother, father, grandparents
And my brother, they love me. I also love them. And my hobbies are playing with Achyu, singing and dancing. But the most I love is singing. And my dream is to work in Microsoft because my father is a software engineer. So I want to be a software engineer. Thank you. Very good. बढ़िया कहल तब ठीक अच्छे से तो बहुत छोटा बड़े स्पीच दउतला आ केते मार्क्स आसीबो एथिरे त देबे ना मार्क देबे हम दर्शक माने आमी देखाय बनि चार्टर दियो ताको मु सबले कोन करे ना गोटे दर्शक माने जेतक लिखे कमेंट लिखिबे सेथिरे तते केते मार्क तो पाइबो से देबे हां और लास्ट पूरा देखिबे अब ते कमेंट रे कोई भी कितने मार्क्स आसी थी बते सुनी बार अच्छी जैसे ओके ओके ताकु एक्चुअली हमें कौन करूँ ने छोटा डे जितना डे हेल्प ला तो ताकु हमें गुड टॉपिक दे दो सब बड़े मने जिम्मेदी प्रिंसिया जी आसी ला ताकु देखी थी मैं काली आई थिंक गुड लिखी थी ली सर मैं आड़ करी बापन पाई वीडियो रे गोटे वीडियो मो की थी लग रहा जो माइक्रोफोन दे के आवा आवा कोई दी थी ली सेटा तो जानी थी वैसे ही थी सेटा तो प्रिंसी कथा भी कोई ना था उसे माइक्रोफोन दारी कौन प्रिंसो जहाँ करी थी ना आंसू स्कूल गला सही आ गला जेजो पूरा इंटर स्कूल बाबा तो मने कोई जा सके अपने इंटर स्कूल है कोई दिस दिस सब दाद आपको थिले तापने अच्छे असिला माइक्रोफोन टाड़ी की ए बी सी डी वन टू थ्री गाय चलना बाबा मते कही चलती थे हाँ तो एक बड़े मैंने ताको जदी मोड़ेरो कॉन्सेप्ट देवे और कही बाप पूरी सब बड़े देवे डेफिनेटली से मैंने प्रॉम्प्ट है और डेफिनेटली से मैंने सब बड़े आगू को ऐसी भी कही आप है आज ही हमें प्रिंसेस स्कूल को जाइए तो हमको फीडबैक मिली ची जहाँ मिली ची मैं अपने मंगल से तो शेयर करूँ ची मैं चली था सामना रे कोई आने चाहूँ ना तुम्हें मो फीडबैक को ची वो इंग्लिश टीचर मुझे कर इंग्लिश है को ची that you always want to participate in everything like in every class in English you want to say the answer that is very good for you माता जी सही जिनस फीडबैक रे भी वो मिलला से माने कहले कि नाइस सब बड़े एक्टिवली आगु को आसुची सब जिनस कहिया पई क्वेश्चन आंसर करिया पई कि जते बे भी जो कांसेप्ट आमे दउ जो आज कल तांगु कोन ओने कहिदिले कि तम फेवरेट टॉय ऊपर किछ को ए पिला बाहर भी नहंते ओधा आधा पिला रहु छन से बाहर माने से सब बड़े कम आउट होचे कि आगु कासे कहिबो त ए जिनसटा धीरे धीरे डेवलप हो आगु टे जिनस होची पिला मानकर ये सब देखिले एक्टिविटी देखिले मां माने बापा माने बहुत खुशी लागे खाली जे मु तो बिल्कुल मु मार्क्स को बिल्कुल बदर भी करेनी सत्य कथा कहू छ मार्क्स को बिल्कुल बदर करेनी आज ही पर्यंत जाके मु प्रिंस रो स्कूल ले केबे पचानी 10 नु केते नेके आसी ताकू सब ओरिट था मु केबे ओरिट न था कि केते मार्क नेके आसला टॉपर हैला कि नहीं से सब नै से कॉन्फिडेंट था से सब जगह रे जाके स्टैंड आउट हो आउ सब जगह रे भल से कथा कहि पारु ता लाइफ से भल से बंजी पारु सेति कि मो पे एना मार्क्स नै के आसी कि माने किछि अधिकटा लाइफ रे अचीव कर पेनु मार्क्स इंपोर्टेंट बट एते भी नै जे हम छुआ को पूरा ओवर प्रेशराइज कर देबा कि तते बही पाठ घोसी बार अछि बही जिंस घोसी बार अछि सेंति नै पेपर टिके छुआ को पढांतो जोथरे कि तार नॉलेज बहुत भलो बढ़िबो जनरल नॉलेज बढ़िबो आउ वोकैबुलरी बढ़िबो तो सेतिर से माने लेखि पारिबे किछि गोटे कांसेप्ट देले लेखि पारिबे किछि कांसेप्ट देले कहि पारिबे मु रॉबी ने जो पेपर पढ़े था हम शेयर करती ली समस्त का सहित ठीक अच्छे आज पाई कि बहुत जिनस मैंने डिस्कस कले होपफुली आप भल लगी थी वा। जो मान घर छुआ नहांती आउ जेमती अंशु प्रिंसु के ठारु बड़ एज रो छुआ जदि समान को लागे किछि माने कनेक्टेड त समान डेफिनेटली वीडियो को लाइक करबे आउ जो माने अछंती कि ताका फैमिली रे भी के अछंती प्लीज शेयर करन तो जदि किछि आम द्वारा किछि जिंस आपन मान को पहुंची पारिबो जो पिला मान को टिके किछि हेल्प मिले पारिबो तो होपफुली हम को बहुत भल लागिबो निश्चय भल लगे से जिनस शुणिकी आ कमेंट्स कर निश्चय जनइबे आपमती लगुच वीडियो जितकी छोट छोट प्रयास कर चलचु आशा आपखे से जिन पहुँची पार मैंने तो बहुत भल पाइवा दौरान हाँ गोटे जिनस बो जो डाएट प्लान मैंने प्रिपेयर कर देखते मुना डाएट प्लान आपण मान सहित सेयार करी बट मुझे चाहूनी कि आपको जस्ट कहीदेवी कि डाएट सब फलो करूँ मुझा मोस्टली दुई रु तीन दिन आउ लगे टाइम मुझ सब जिनस रोसे कला बेले रेकर्ड करवा स्टार्ट कर
ମୁଁ ଛୋଟ ଛୋଟ କ୍ଲିପ୍ କରିକି ଆପଣଙ୍କୁ ଆଡ୍ କରିକି ଭିଡିଓସ୍ ଦେଇଦେବି, ଯେଉଁଥିରେ କି ଆପଣଙ୍କୁ ମିଳିଯିବ ଆଇଡିଆ କି କେତିକି ତେଲ କେତିକି କ'ଣ ସବୁ ୟୁଜ୍ କରିବେ। ତ ସେଇ ହିସାବରେ ମୁଁ ତାକୁ ପ୍ରିପେୟାର କରିବି। ଦର୍ଶକ ବନ୍ଧୁ ତ ଦେଖୁଛନ୍ତି ଆମର କେତେ କମ୍ ତେଲରେ, ସେଇଟା ତ ଶାଶୁବୋହୁ ଥାଳିରେ ଆପଣମାନେ ଦେଖୁଛନ୍ତି, ବଟ୍ ଏଟାକୁ ମୁଁ ଚାହୁଁନି ଶାଶୁବୋହୁ ଥାଳିରେ ନେଇକି ଆଡ୍ କରିବା ପାଇଁ, କାରଣ ସମସ୍ତେ ନୁହନ୍ତି ଯେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ। ତ ଯେହେତୁ ସ୍ପେସିଫିକ୍ ଲୋକ ଚାହୁଁଛନ୍ତି, ତ ମୁଁ ଭାବୁଛି ଆକୁ ଶାଶୁବୋହୁ ପ୍ରିୟାଂଶୁରେ ହିଁ ଆଡ୍ କରିବି ଏ ଭିଡିଓସ୍ ଗୁଡ଼ାକୁ। ଟିକେ ୱେଟ୍ କରନ୍ତୁ, ଟିକେ ପେସେନ୍ସ ରଖନ୍ତୁ, ମୁଁ ସବୁତକ ରେସିପିସ୍ ମାନେ ଡେ ୱାଇଜ୍ କ'ଣ କ'ଣ ଖାଇପାରିବେ ଧୀରେ ଧୀରେ ଆଇଦର 4-5 ଭିଡିଓ କରିବି ୟା 2-3 କରିବି, ଯେମିତି ବି କରି ମୁଁ ସବୁ ରେସିପିସ୍ ସହିତ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ, ଆମମାନଙ୍କ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।